ଦିବାକର ବାବୁ ନିଅନ୍ତୁ, ଏଇଟା ହେଲା ତମର ବ୍ଲଡ୍ ଟେଷ୍ଟ ରିପୋର୍ଟ। ତମର ବିଲ୍ 50,000 ଟଙ୍କା ହେଲା। ହେଟା 50,000 ଟଙ୍କା କିସ୍ ପାଇଁ? 50,000 ଟଙ୍କା ଖାଲି ବ୍ଲଡ୍ ଟେଷ୍ଟ ପାଇଁ। ରିପୋର୍ଟ ସାଙ୍ଗରେ। ସାର୍ ଏଇଟା ଯାକ ତମେ ଲେଖିଛ ଯେ ଏଠି କିଛି ବୁଝା କାପଡ଼ ନାହିଁ ମୋତେ। ସେଇଟା ଡାକ୍ତର ମାନଙ୍କର ଷ୍ଟାଇଲ ରେ ବାବୁ। ହଉ କିସ୍ ମେଡିସିନ ଲେଖିଛ କହିଦିଅ ମୋତେ। ଫାର୍ମାସିଷ୍ଟକୁ ପଚାରେ। ଏ ମାତ୍ର ସାର୍ ଇ ହ୍ୟାଣ୍ଡ ରାଇଟିଂ ଯେମିତି ଗାଜା ଗାଜି ହେଇକି ଲେଖା ହେଇଛି ଆମକୁ ତ କିଛି ବୁଝା ଏକା ତୁଇ ପଡୁନାହିଁ ବେଶୀ ସାର୍। ବୁଝବା ଲୁଡ଼ା ନାହିଁ। କହିଲି ପରା ଏଇଟା ଡାକ୍ତର ମାନଙ୍କର ଷ୍ଟାଇଲ ବୋଲି। ଯାଇକିନା କହିଲେ ଫାର୍ମାସିଷ୍ଟକୁ କଣ୍ଟାକ୍ଟ କର। ଆରି ଚିମରା 50,000 ଟଙ୍କା ବିଲ୍ ଦେଇକିନା ଯ। ସତେ? ହଉ ଚେକ୍ କରିଦେଲେ ହବ କି ସାର୍? ହଁ ଚେକ୍ ଦେଲେ ମିଶା ହବ। ଦାଦା ଶୁନ କାଏ ବେଟା ନେ পেন নে ভাল কিনা লেখ চকা চকা করে লেখ নিও স্যার তোমার ডাবো ଏଇଟା କୋଉ ଭାଷାରେ ଲେଖା ହେଇଛି? ମୁଇଁ ତ କିଛି ମିଶା ବୁଝିବା ପାରୁନା ଏଇଟା। এটা পেশেন্ট মনকর স্টাইল আজ্ঞা তুমি তোমার ব্যাংক কো কন্টাক্ট করো চল দাদা जो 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 काहे से बैंक दे कॉन्टैक्ट करू बे चल जो हम जो